ମୁଁ ଅଭୟ କୁମାର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଓଡ଼ିଶା ପବ୍ଲିକ୍ ସର୍ଭିସ୍ ବା OPSC ତରଫରୁ ଏକ ରିକ୍ରୁଟମେଣ୍ଟ ନ୍ୟୁଜ୍ଟି ଆସିଛି। ତେବେ କ'ଣ ଏ ରିକ୍ରୁଟମେଣ୍ଟ ନ୍ୟୁଜ୍ରେ ରହିଛି ବା କେଉଁ ପଦବୀକୁ ନେଇକି ରିକ୍ରୁଟମେଣ୍ଟ ଆସିଛି ଆମେ ଡିଟେଲ୍ରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ତେବେ ଦେଖନ୍ତୁ ଏଠି ସ୍ପଷ୍ଟ ମେନସନ୍ ଅଛି କି ଓଡ଼ିଶା ପବ୍ଲିକ୍ ସର୍ଭିସ୍ ବା OPSC ଏହାର ଆଡ଼ଭର୍ଟାଇଜ୍ ନମ୍ବରଟି ମଧ୍ୟ ଏଠି ରହିଛି। ତେବେ ଏ ଯେଉଁ ଭ୍ୟାକାନ୍ସି ବା ଆଡ଼ଭର୍ଟାଇଜମେଣ୍ଟ ଆସିଛି ତେବେ କେଉଁ ପୋଷ୍ଟକୁ ନେଇକି ଆସିଛି ତାହା ମଧ୍ୟ ଏଠି ସବଜେକ୍ଟରେ ସ୍ପଷ୍ଟ ମେନସନ୍ ଅଛି କି ରିକ୍ରୁଟମେଣ୍ଟ ଟୁ ଦ ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ଆଣ୍ଡ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲ ଇନ୍ ଗ୍ରୁପ ଏ ଅଫ୍ ଓଡ଼ିଶା ଇଞ୍ଜିନିୟରିଂ ସର୍ଭିସ୍ ଅଣ୍ଡର ଦ ୱାଟର ରିସୋର୍ସ ଡିପାର୍ଟମେଣ୍ଟ। ତ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶାର ଯେଉଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ରହିଛି ତ ଏହାରି ତରଫରୁ କ'ଣ ନା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ଭ୍ୟାକାନ୍ସି ଆସିଛି ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲକୁ ନେଇ ଭ୍ୟାକାନ୍ସି ଆସିଛି। ତେବେ ଆମେ ଡିଟେଲ୍ ପଢ଼ିବା। ଦେଖନ୍ତୁ ଏଠି ସ୍ପଷ୍ଟ ଲେଖା ହେଇଛି କି ଅନଲାଇନ୍ ଆପ୍ଲିକେସନ୍ସ ଆର୍ ଇନଭାଇଟେଡ୍ ଫ୍ରମ୍ ଦ ପ୍ରସ୍ପେକ୍ଟିଭ୍ କ୍ୟାଣ୍ଡିଡେଟ୍ସ ଥ୍ରୋ ପ୍ରୋଫର୍ମା ଆପ୍ଲିକେସନ୍ ଫର୍ମ ଟୁ ବି ମେଡ୍ ଆଭେଲେବଲ୍ ଅନ୍ ଦ ୱେବସାଇଟ୍ ଅଫ୍ ଦ କମିଶନ୍। ଏ ଯେଉଁ ୱେବସାଇଟ୍ ମାଧ୍ୟମରେ ଏ ଯେଉଁ ଆପ୍ଲିକେସନ୍ଟି ଆଭେଲେବଲ୍ ହେଇଯିବ। ଦ ଲିଙ୍କ ଫର୍ ଅନଲାଇନ୍ ଆପ୍ଲିକେସନ୍ ଆଣ୍ଡ ସବମିଶନ୍ ସାଲ୍ ବି ଆଭେଲେବଲ୍ ଫ୍ରମ୍ 12/1/2024। ତ ଜାନୁଆରୀ ମାସ 12 ତାରିଖ ଠୁ ଏଇ ଯେଉଁ ପଦବୀ ଦୁଇ ଗୋଟି ଆସିଛି ଏହା ପାଇଁ ଆପ୍ଲାଏ ହେବ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 12/2/2024 ଅର୍ଥାତ୍ ଫେବୃଆରୀ ମାସ 12 ତାରିଖ ପର୍ଯ୍ୟନ୍ତ। ତ ଜାନୁଆରୀ 12ରୁ ଆରମ୍ଭ ହୋଇ ଫେବୃଆରୀ 12 ପର୍ଯ୍ୟନ୍ତ ଗୋଟେ ମାସ ଧରି ଆପ୍ଲାଏ ହେବ। ଏଠି ସ୍ପଷ୍ଟ ମେନସନ୍ ଅଛି ଦେଖନ୍ତୁ ଯେ 12/2/2024 ଦ ଲାଷ୍ଟ ଡେଟ୍ ଫର୍ ସବମିଶନ୍ ଅଫ୍ ରେଜିଷ୍ଟର ଅନଲାଇନ୍ ଆପ୍ଲିକେସନ୍। ତ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ଅନଲାଇନ୍ ଆପ୍ଲିକେସନ୍ଟି ନିଆଯିବ। ଏଠି ଆଉ ଗୋଟେ କଥା ଲେଖା ହେଇଛି ଫର୍ ରିକ୍ରୁଟମେଣ୍ଟ ଟୁ ଦ 580 ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ and workers department and HOD department of government of Odisha and for recruitment to the 41 post of assistant executive engineer mechanical under water resource department। तो फाइनल आम जाने पाइलु कि जो असिस्टेंट एग्जीक्यूटिव इंजीनियर सिविल जो पदवी रही तो ए 580 पदवी रही जो रही आमर असिस्टेंट एग्जीक्यूटिव इंजीनियर मेकानिकल आधार 41 पदवी रही आम डिटेल जाना। तेज सब ग्रुप ए रही अच्छी देखो ये स्पष्ट लिखाई कि इन ए ग्रुप ए ऑफ ओडिशा इंजीनियरिंग सर्विस कैरिंग द स्केल अप पे इन लेवल 12। तो लेवल 12 रे अच्छी जो बहुत भल सैलरी। तो आम देखा जे भलसे देखा कौन के वैकेंसी आसी देखो मु स्क्रॉल डाउन कर देखा स्पष्ट मेंशन अच्छी देखो ये स्पष्ट मेंशन अच्छी देखो गोटे रही असिस्टेंट एग्जीक्यूटिव इंजीनियर सिविल तरफ आसी ऑन रिजर्व अच्छी 326 जोटा कि 109 वोमेन अच्छी SCBC 77 26 वोमेन अच्छी SC रू अच्छी 137 45 वोमेन अच्छी ST रू अच्छी 40 14 गोटी पदवी वोमेन अच्छी। तो समुदाय 580 अच्छी और 194 वोमेन रही। ये नंबर ऑफ पोस्ट रिजर्व फॉर PW किसी पोस्ट ये रिजर्व अच्छी। तबे मु आउ टिके डिटेल देखौछि देखंतु एठी आउ गोटे कथाटी गुरुत्वपूर्ण कला लिखाई जे द कैंडिडेट्स आर रिक्वायर्ड टू गिव देयर प्रेफरेंस चॉइस ऑफ डिपार्टमेंट्स इन देयर ऑनलाइन एप्लीकेशन फॉर्म फॉर द पोस्ट ऑफ असिस्टेंट एंड एग्जीक्यूटिव इंजीनियर सिविल। तो जो मैंने अप्लाई करेंगे से अप्लाई बेले से चॉइस देवे कि से जो दीटा पदवी आसी क्योंटा अप्लाई करछंती। तबे आ गोटे जो रही असिस्टेंट एग्जीक्यूटिव इंजीनियर यार कौन के पदवी आई देखो ये लिखाई ऑन रिजर्व अच्छी 22 वोमेन 7 SCBC अच्छी 4 वोमेन गोटे SC रू अच्छी 5 वोमेन 2 ST रू अच्छी 10 वोमेन 3 एटी PWD कैंडिडेट्स किसी रिजर्व रही। तो समुदाय 41 बा 41 आसी 41 वोमेन 13 अच्छी। तो यही भाव में OPSC तरफ
ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମେକାନିକାଲ ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସିଭିଲକୁ ନେଇ ପଦବୀ ଆସିଛି। ତ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ନିହାତି ଆପ୍ଲାଏ କରନ୍ତୁ। ଏଜ୍ କଥା ମଧ୍ୟ ଦେଖିବା ଯେ ସର୍ବନିମ୍ନ ଏଠି ରହିଛି 21 ବା 21 ବର୍ଷ ହେଇଥିବା ଦରକାର। ଦେଖନ୍ତୁ ଏଠି ସ୍ପଷ୍ଟ ଲେଖା ହେଇଛି ଏବଂ 21ରୁ 38 ବର୍ଷ ପର୍ଯ୍ୟନ୍ତ ଏଠି ଏଜ୍ କଥା କୁହାଯାଇଛି ଏବଂ SC ST ପିଲାଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ବୋଲି ଏଠି ମେନସନ୍ ଅଛି। ତେବେ ଆଉ ଏଜୁକେଶନାଲ କ୍ୱାଲିଫିକେସନ କଥା ମଧ୍ୟ ଦେଖିବା। ଦେଖନ୍ତୁ ଏଠି ଲେଖା ହେଇଛି ଏ କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ପାସ୍ଡ ଏ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ଇନ୍ ସିଭିଲ୍ ଫର୍ ଦ ପୋଷ୍ଟ ଅଫ୍ AEE। ତ ଯେଉଁମାନେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସିଭିଲ୍ ପାଇଁ ଆପ୍ଲାଏ କରିବେ ତ ସେମାନଙ୍କର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ଇନ୍ ସିଭିଲ୍ ଥିବା ଦରକାର ଏବଂ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ଇନ୍ ମେକାନିକାଲ ଫର୍ ଦ ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମେକାନିକାଲ ଯେଉଁମାନଙ୍କର ଅଛନ୍ତି ତ ଏଇ ହେଲା ସେମାନଙ୍କର ଏଜୁକେସନ କ୍ୱାଲିଫିକେସନ ରହିଥିବା ଦରକାର। ଏହାର ମେଥଡ଼ ଅଫ୍ ସିଲେକ୍ସନ କଥା ଯଦି ଆମେ ଦେଖିବା ଏଠି ସ୍ପଷ୍ଟ ମେନସନ୍ ଅଛି କି ଦ କମିଶନ ଆଫ୍ଟର ରିସିପ୍ଟ ଅଫ୍ ଅଲ୍ ଆପ୍ଲିକେସନ ସାଲ୍ ଟେକ୍ ଷ୍ଟେପ୍ସ ଟୁ ସିଲେକ୍ଟ ଦ କ୍ୟାଣ୍ଡିଡେଟ୍ସ ଅନ୍ ଦ ବେସିସ୍ ଅଫ୍ ଭ୍ୟାଲିଡ୍ ଗ୍ରାଜୁଏଟ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ଇନ୍ ଇଞ୍ଜିନିୟରିଂ ବା ଗେଟ୍ ସ୍କୋର ଆଣ୍ଡ ଇଣ୍ଟରଭ୍ୟୁ। ତ ଇଣ୍ଟରଭ୍ୟୁ ହେବ ଏବଂ ଗେଟ୍ ଯେଉଁମାନଙ୍କର ଗେଟ୍ରେ କ'ଣ କେତେ ସ୍କୋର ରଖିଥିଲେ ତାରି ଅନୁସାରେ ମଧ୍ୟ ସିଲେକ୍ସନଟି କରାଯିବ। ଆଉ ଗୋଟେ କଥା ଲେଖା ହେଇଛି ଦ ମେରିଟ୍ ଲିଷ୍ଟ ସାଲ୍ ବି ପ୍ରିପେୟାର୍ଡ ଅନ୍ ଦ ବେସିସ୍ ଅଫ୍ aggregate marks equal in valid graduate aptitude test in engineering by gate score carrying 90% of weightage and interview carrying 10% of weightage। ତ ଏଇଭଳି ସେମାନଙ୍କର କ'ଣ ନା ମେଥଡ଼ ଅଫ୍ ସିଲେକ୍ସନଟି ରହିଛି। ଦେଖନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ମଧ୍ୟ ଏଠି ରହିଛି ଯେ ଆପ୍ଲିକେସନ୍ ଫି କଥା ଲେଖା ହେଇଛି। The candidates are exempted from payment of examination fees as per date 11/4/2022 ଅନୁସାରେ। ତ ସେମାନଙ୍କୁ କିଛି ପେମେଣ୍ଟ ଦେବାକୁ ପଡ଼ିବନି। ତେବେ ଆଉ କ'ଣ ଲେଖା ହେଇଛି ଯେ ଆଉ ଯାହା ବି ସବୁ ଅଛି ତ ପ୍ରାୟ ଏମାନେ ଆମ ଯେଉଁମାନେ ସବୁ ଆପ୍ଲାଏ କରିବେ ଯେଉଁ ପିଲାମାନେ ସବୁ ସିଭିଲ୍ କରିଛନ୍ତି ତ ସେମାନଙ୍କର ଏସବୁ ଅଛି। ଆଉ ସବୁ ଅଦର ଏଲିଜିବିଲିଟି କଣ୍ଡିସନ୍ ସବୁ ଅଛି ଯେ ସେମାନେ ମିଡିଲ୍ ସ୍କୁଲରେ ଓଡ଼ିଆ ଥିବା ଦରକାର ଏବଂ ଭାରତୀୟ ନାଗରିକ ହୋଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର। ତ ଏସବୁ ଅଛି ସମସ୍ତଙ୍କ ପାଖରେ। ତ ଏଇଭଳି ଭାବରେ ନୋଟିସଟି ରହିଛି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ଏ ଯେଉଁ OPSC ତରଫରୁ ଆସିଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସିଭିଲ୍ ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମେକାନିକାଲ ପାଇଁ ସେମାନେ ନିହାତି ଆପ୍ଲାଏ କରନ୍ତୁ କାରଣ ବହୁତ ଗୁଡ଼ିଏ ପଦବୀ ଅଛି। ପୂର୍ବରୁ କେବେ ବି ଏମିତି ଆସିନି। ତ ଏଇ ବର୍ଷ ଯେମିତି ପଦବୀ ଆସୁଛି ଆଗରୁ ଏମିତି କେବେ ବି ଦେଖାଯାଇନି। ତ ଯେଉଁମାନେ ଚାହୁଁଛନ୍ତି ଏଇ ଦୁଇଟି ପଦବୀ ପାଇଁ ଆପ୍ଲାଏ କରିବା ପାଇଁ ନିହାତି ଆପ୍ଲାଏ କରନ୍ତୁ ଏବଂ ନିଜକୁ ସେଭଳି ପ୍ରସ୍ତୁତ ମଧ୍ୟ କରନ୍ତୁ। ତେବେ ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।